आजि हम नंदनकानन ओपन सफारी देखिबा जोटी की बाघ खोल्ला रे बुलथु हम चालु भितर को जंगल सफारी गोटे खोलिला आ गोटे खोलिबो तो बाघ खोल्ला रे बुलु छै ए जगह रे अपन देखि पड़थबे भितर को पड़ैला सिंह सफारी दीटा सिंह बाघ सफारी गोटे बाघ सफारी नंदनकानन भितर आपण मन देख पड़थबे पूरा पाखरे पाखरे सब हरिण गुरा अछ सब जायंट गोरामी गुड़ा अच्छा एटा एलिगेटर फिशटा मैंने ये माछ फाछ खाई धूआ करदेव अरे भाई दी तो नमस्ते भाई और बहनो हे आईले जेना बाबू हे आईले जेना बाबू सोला पोकी घंटी देले हेलो हाय नमस्कार केमती छन समस्ते आशा करे कि समस्ते भल रे थिबे तो आउ गोटे नुआ ब्लॉग को मु सूरज आपन को वेलकम करू छी तो प्रीवियस दी थर जो मु जाई थिले नंदनकानन माने मु दीटा जगह आपन को देखै छी गोटे होउ छी टॉय ट्रेन आ गोटे होउ छी रोप वे मामुलू तो एमती कौन खुशी अनुम तो अबिका आम सब मिसिक जाऊ मामुलू मु आउ मामुलूर बापा बो ना कह मम्मी मामा कहीं तोर आजुजी आम सब जाऊ कड़े जाऊ बाघ देखिए हरिण देखिए आम सब जाऊ सफारी टाइम बुलवार सफारी बुल नु तो सफारी बुलवा को स्कॉर्पियो चल जा हियर इज माय स्मॉल डैडी देयर इज माय बिग डैडी यही थे ना से कौर जाइर जाइर जावा तो चलेबू ना कू चल तू चलेबू गाड़ी तो आमर मु किछटा चेंजेस कर देछि गाड़ी रे जोटा कि आपन को देखा चाहूँ प्रथम तो आमर जो फुटपेक्स रे हेलो आदर आदर जोरे हेलो तो आमर ये फुटपेक्स थी तो आधे मुझे क्रोम रकई मैंने देख पारे यहीटा गोटे मुझे लगे यहाँ महिंद्रा सब सब ओरिजिनल सब महिंद्रा जेन्युइन पार्ट गुड़ा चारिड़े मुझे लगे यहीपटे भी मुझे ईटा लगे थी जो आम स्क्रीनटा किपटा खोली कारण एपट लगे टी असुविधा जो ठीक से देखा जाऊना सेपटा ठीक अच्छे किपटा मुझे जाणी काढ़ आउ कि पार्टस मुझे लगे जोटा कि देखा सब महेन्द्रु ही तो जोटा हूँ प्रथम जिनस हूँ यहीटा मैंने जमी स्क्रैच फ्राच हम गोटे सैड गार्ड लगे आउर यहीटा यहाँ कौन टी भल लगला मैंने सेमती किसी एक्सट्रा लुक आड करूनी किंतु देखिए गोटे भल लगला तो से मगेदेली आई कथा चलतु बाहर मम्मी बापा दीदी सब आसिक कड़े जा हरिण देखिए बाघ भल देखनी बाघ भल भी देख तो आम चलु मामु भाणीजी आउ सब आ लोक धीरे धीरे जीवा कौट जीवा नंदनकानन कौटा घंटा टा हाँ कौन कहलु चाबी बास ठीक जानचु आ मजा ओल्लानी मजा टा पिंधि था कहीं ओल्लाऊ मजा ओल्ल जो मामा आसी मार मड खाइबू मामा ठीक हाँ मामा कह भी मजा ओल्ल दौ कह हाँ हाँ ना नहीं कणा आड़ तो आसिकी आम समस्ते पहुँची गलु जो नुआ पार्किंग से नुआ पार्किंग रे गाड़ी रखी जीवा भिड़ आज देखो कौ रेट आज भिड़ अच्छे रविवार जेहेतु तो भिड़ मान पूरा मुंड सब प्रथम आम पलू एक्वेरियम भितर को एक्वेरियम टूर पर सफारी जावा भरा गोल्ड फिश तापर लॉबस्टर लिखी एटा तो चिकलेट गुड़ा हाँ यहीटा हूँ ये तेरे गोटे हाथ पुरी इरी तेरे गोटे हाथ पुरी सी कौन डाकिले तेरे गोटे हाथ पुरी सी हाथ टाक कामुड़ दबन तो ये देख से हाथ पुरी अरे बा अरे बा बढ़िया
ଏଇଟା ଆଲିଗେଟର ଫିସ୍ଟା ମାନେ ଇଏ ମାଛ ଫାଛ ଖାଇକି ଧୂଆଁ କରିଦେବ। ଆରେ ଭାଇ ତାକୁ ଦୁଇ ହାତରେ ଧରୁଛୁ ଆମେ। ଆରେ ବା ବଢ଼ିଆ ଆଉ କ'ଣ ଏକ୍ଜାକ୍ଟ ଏଇଆ ଗୋଟେ କେମିତି ହେଇପାରିବ ଘରେ ଏଇଟା ଜାଣିବାର ଅଛି। ହେଇଗଲାଣି ଏଇ ଭିତରେ ବଢ଼ିଆ ବଢ଼ିଆ ଚିକ୍ଲେଟ୍ ଗୁଡ଼ା ଖାଲି ଭର୍ତ୍ତି ହେଇଛନ୍ତି ଆଫ୍ରିକାନ୍ ଚିକ୍ଲେଟ୍ ଆଉ ତା ସହିତ ପ୍ୟାରଟ୍ ବି ଗୋଟେ ଯେଉଁଟା ଅଛନ୍ତି ଆ ଭିତରେ ବଢ଼ିଆ ମାଛ ଅଛନ୍ତି ସବୁ ଦେଖିପାରୁଥିବେ ସେପଟରେ ସବୁ ଇଏ ଏପଟରେ ଏମିତିଆ ଅଛି ୟୁନିକ୍ ମାଛ ତ ଅଛି। ଆ ଭିତରେ ପ୍ଲାଣ୍ଟେଡ଼ କରିଛନ୍ତି ପ୍ଲାଣ୍ଟେଡ଼ କରିବା ବହୁତ କଷ୍ଟ ତେଣୁ ପୁରା ପାଣି ପୁରା ଗୋଳିଆ ହେଇଯାଇଛି ଆଉ କିନ୍ତୁ ପ୍ଲାଣ୍ଟେଡ଼ ଆରେ ବା ଏ ମାଛ ଗୁଡ଼ା ରହି ରହି ବଡ଼ ହେଇଗଲାଣି ପ୍ଲାଣ୍ଟେଡ଼ ମାଛ ଗୁଡ଼ା ବଡ଼ ରହି ରହି ବଡ଼ ହେଇଗଲାଣି। ଏଇଠି ଜାଣି ରଖିଛନ୍ତି ମାଛ ବଡ଼ ବଡ଼ ପିରାନା ଆପଣ ଦେଖିପାରୁଥିବେ ମାନେ ସବୁ 5 କିଲୋ 7 କିଲୋ ପିରାନା ତାପରେ ସେପଟରେ ଇଏ ଏପଟରେ ଅଛନ୍ତି ମେନ୍ ଜିନିଷ ଯେଉଁଟାକି ମୋ ପାଖରେ ବି ଅଛି ଏଥିରୁ ଗୋଟେ ଘରେ ଏଠି ସବୁ ଜାଏଣ୍ଟ ଗୋରାମି ଗୁଡ଼ା ଅଛନ୍ତି ଆଉ ପ୍ୟାରଟ୍ ଗୁଡ଼ା ଅଛନ୍ତି ସବୁ ବଡ଼ ହେଇଯାଇଛନ୍ତି ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ପ୍ୟାରଟ୍ ଦେଖିବାକୁ ପଳେଇ ଯାଇଛୁ ପ୍ୟାରଟ୍ କ'ଣ ସବୁ ପ୍ରକାର ଚଢ଼େଇ ଆଉ ସେଇଠି ସବୁ ବସିଛନ୍ତି ଏଇଠି ଆପଣମାନେ ଦେଖନ୍ତୁ ବି ସେଇ ଟାଇପ୍ର ହିଁ ଅଛନ୍ତି ଆଉ ଅଲଗା କେଉଁପଟେ ଅଛି ଆଉ ଏମାନେ ସବୁ କୁଆଡ଼େ ପଳେଇଲେ ମୁଁ ପାଉନାହିଁ ମୁଁ ଏଠି ଏକେଲେ ରହିଗଲି ସେମାନେ ତାଙ୍କୁ କୁଆଡ଼େ ପଳେଇଲେ କେଡ଼େ ବଡ଼ ଶାଗୁଣାଟା ଏଠି ଅଛି ଆଉ ସେ କେବଳ ମାନେ ଗୋଟା ଚିକେନ୍ ଖାଉଛି ମାନେ ସେଇ ଜାଗାରେ ଦେଖନ୍ତୁ ଆମର ଅଛି ଇଣ୍ଡିଆନ୍ ପି ଫାଉଲ୍ ପିକକ୍ ନୁହେଁ ମାନେ ପି ଫାଉଲ୍ ଏଗୁଡ଼ା ଯାଇକି ସେ ଉପରେ ବସିଛନ୍ତି ଦେଖିପାରୁଥିବେ ସବୁ ଉଡ଼ିକି ଯାଇକି ସେ ଉପରେ ବସିଛନ୍ତି ମାନେ ଛୋଟ କିନା ଗୋଟେ କରିଛନ୍ତି ମାନେ ପକ୍ଷୀ ସବୁ ରଖା ହେଇଛି ମାନେ ଏଇଟା ଉପରୁ କ୍ଲୋଜ୍ଡ ଅଛି ତଳେ ସବୁ ପକ୍ଷୀ ଗୁଡ଼ାକ ଖୋଲା ଛଡ଼ା ହେଇଛି। ଏଇଟା ହଉ ସେ ଜାଗା ଲେଖା ହେଇଛି ଆମର ଭାଇରି ଏଇଟା କେଜାଏ ଲୋକ କେଜାଏ ଲୋକ ଆପଣ ଦେଖନ୍ତୁ ମାନେ ଭର୍ତ୍ତି ହେଇଛନ୍ତି ଲୋକ ଆଜି 2 କିଲୋମିଟର ଚାଲି ସାରିଲା ପରେ ଫାଇନାଲି ଆସିକି ସଫାରୀ ପାଖରେ ଆମେ ପହଞ୍ଚିଗଲୁ ଟିକେଟ୍ କରି ମୋ ଅବସ୍ଥା ଖରାପ ହେଇଗଲାଣି ଜାଳ ଫାଳ ବାହାରିକି ଅବସ୍ଥା ପୁରା ଖରାପ ଲେଖା ହେଇଛି ଥ୍ୟାଙ୍କ ୟୁ ଭିଜିଟ୍ ଏଗେନ୍ ଆମେ କିନ୍ତୁ ଏଇ ବାଟେ ଯିବା ସେଠି ଲେଖା ହେଇଛି ଦେଖିପାରୁଥିବେ ସଫାରୀ ଟିକେଟ୍ କାଉଣ୍ଟର ଯିବା ଟିକେଟ୍ କରିବା ଟିକେ ଆମର ସବୁ ସଫାରୀରେ ଲେଖା ହେଇଛି କିଏ କେଉଁ ଅନୁସାରେ ଯିବ ଆମେ ଯିବା ଏସି ବୁକିଂ କରିବା ଆଉ ନେଲା ପରେ ଆପଣଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ ତାକି ଆପଣ ଏଇଟା ଆପଣ ଲେଖେଇକି ଏଇଠୁ ସିଟ୍ କରିକି ନେବେ କିନ୍ତୁ ଏଠି ହେଇଛନ୍ତି ଯେତିକ ଜଣେ କିଏ ଏଠି ଠିଆ ହେବା ଦରକାର ଏଇଟା ଖାଲି ଦେଖେଇବ ସିଟ୍ କରିକି ନେବ କିନ୍ତୁ ଏଇଠି ଯେଉଁମାନେ ସବୁ ବସ୍ରେ ବସିବେ ସମସ୍ତେ ଠିଆ ହେଇଛନ୍ତି ଏକାଥରେ ଜଣେ କିଏ କେଉଁଠୁ ଟିକେଟ୍ ଦେଖେଇବ ସେ ଆପଣଙ୍କୁ ସିଟ୍ ନମ୍ବର କହିଦେବେ ବାସ୍ ଯିବେ ଏ ସବୁ ଠିଆ ହେଇଛନ୍ତି ଲାଇନ୍ରେ ମାନେ କିଛି କାମ ନାହିଁ ତ ଟିକେଟ୍ କରିକି ଆମେ ଏସି ବସ୍ ଭିତରକୁ ଆସିଗଲୁ ଅବିକା ଏଇଠୁ ଦେଖିବା ବାଘ ବାଲୁ ଆଉ ପୁରା ଡ୍ରାଇଭର ସାଇଡ଼୍ ସିଟ୍ ଆଉ ଡ୍ରାଇଭର ଭାଇ ଆମର ବାଘ ସାଇଡ୍ ସିଟ୍ ପୁରା ଭିଆଇପି ସିଟ୍ ଅବିକା ଚାଲିଲୁ ଏଇ ବାଟେ ସିଧା ସିଧା ଦେଖିବା କ'ଣ କେମିତି ଅଛି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆଗରୁ କେବେ ବି ଯାଇନି ଆଜି ଫାର୍ଷ୍ଟ ଟାଇମ୍ ଚାଲନ୍ତୁ ଦେଖିବା କ'ଣ ହେଉଛି ବସିଲୁ ଆମର ଏବେ ଗେଟ୍ ଖୋଲା ହେବ ଗେଟ୍ ଖୋଲା ହେଲା ପରେ ଆମେ ଚାଲୁ ଭିତରକୁ
ଗାଡ଼ି ଆସି ରହିଲା, ଗେଟ୍ କେମିତି କ'ଣ ଖୋଲି ଉଠିବ ବୋଧେ ଉପରକୁ, ନା ନା ସାଇଡ଼୍ ହେଲା ଦେଖିପାରୁଥିବେ, ତାପରେ ଆମେ ଯେଉଁ ଭିତରକୁ ବସିବୁ ଏ ଯେଉଁ ରେଲିଂ ଗୁଡ଼ା ଦିଆହେଇଛି, କାଳେ ବାଘ ଭାଲୁ ଆସିକି କ'ଣ ଗୋଟେ କହିବେ, ସେଇଥିପାଇଁ ରେଲିଂଟା ଦିଆହେଇଛି ଆଉ। ଅବିକା ଆମେ ଚାଲୁ ଭିତରକୁ, ଜଙ୍ଗଲ ସଫାରି, ଗୋଟେ ଖୋଲିଲା ଆଉ ଗୋଟେ ଖୋଲିବ, ଏଇ ପୁରା ନେଇ ଲଗେଇ ସାରିଲେଣି ମୁହଁରେ। ଏଇ ଆମର ଭାଇ ଏପଟେ ଖୋଲୁଛନ୍ତି ଆଉ, ଚାଲିଲୁ ଅବିକା ଦେଖିବା ପାଇଁ କ'ଣ କେଉଁଠି ଅଛି ଆଉ, କାଇଁ ଖୋଜିବାକୁ ପଡ଼ିବ ଆଉ। ରୋଡ଼ ଚାରିଆଡ଼େ ହେଇଯାଇଛି, ତ ଆମର ଜଙ୍ଗଲ ସଫାରି ଆରମ୍ଭ ହେଇଗଲା। ଆପଣମାନେ ଦେଖିପାରୁଥିବେ କାଇଁ କିଏ କେଉଁଠି ଆ ଭିତରେ ବୁଲିବାକୁ ପଡ଼ିବ, କି ନାହାନ୍ତି କି କେଜାଣି ଅଛନ୍ତି କି ନାହାନ୍ତି। ବାଘ ଖୋଲାରେ ବୁଲୁଛି ଏଇ ଜାଗାରେ, ଆପଣମାନେ ଦେଖିପାରୁଥିବେ ଭିତରକୁ ପଳେଇଲା ଆଉ, ଓପେନ୍ରେ ବୁଲୁଛି ପୁରା। ସେଇଠି ମୟୂର ବି ଥିଲା କି କେମିତି, ଆଉ କାମୁଣ୍ଡି କେଜାଣି। ଏଠି ମୟୂର ବି ଅଛି ସାଇଡ଼, କିନ୍ତୁ ବାଘ ପାଇଁ ହରିଣ ଚଢ଼ା ହେଇଛି ସ୍ପେଶାଲ, ସେଥିରେ ଗୋଟେ ସ୍ପେଶାଲ ଡିନର କରିବ ଯେତେବେଳେ ଚାହିଁବ ସେତେବେଳେ। ତା ଭିତରେ ବାଘ ଛଡ଼ା ହେଇଥିଲା, ବାଘଟା ଆମେ ଦେଖିକି ଆସିଲୁ। ଅବିକା ଯିବା ସିଂହ ଦେଖିବା, ପୁରା ଲାୟନ୍ ଦେଖିବା ପାଇଁ ପୁରା ଆମେ ଆଡ଼ି ଯାଉ, ସେପଟୁ ସେ ବସ୍ ଆସିଲାଣି ପୁରା ରଡ଼ି କରି, ଏ ବାଡ଼େଇ ବାଡ଼େଇ ହବ, ଏ ବାଡ଼େଇ ହବ, ଏଇ ବାଡ଼େଇ ହବ, ଏଇ ବାଡ଼େଇ ହବ ନା। ବିୟର ସଫାରି ଅଛି ସେପଟରେ ଅବିକା, କିନ୍ତୁ ଆମେ ଯିବା ଲାୟନ୍ ସଫାରି ଦେଖିବା, ଏଇଟା ହେଉଛି ଆମର ଲାୟନ୍ ସଫାରି। ଚାଲନ୍ତୁ ଯିବା ଦେଖିବା ତା ଭିତରେ। ଲାୟନ୍ ସଫାରି ଗେଟ୍ ଖୋଲୁନାହିଁ କ'ଣ, ଖୋଲିଲା ଖୋଲିଲା ଖୋଲିଲା, ଗେଟ୍ ପୁରା ବଢ଼ିଆ କରୁଛନ୍ତି, ଯେମିତି ବାଘ ଭାଲୁ କେହି ବାହାରି ପାରିବେନି, କାରଣ ବାହାରି ଯିବେ ଯଦି ଗଲା ସହିଲା ଆଉ, ତା ଭିତରେ କେଉଁଠି ଗୋଟେ ଆମର ବାଘ ଥିବ ଆଉ। ସିଂହ ଦେଖିଲା ପରେ ଭାଲୁ ସଫାରିକୁ, ସେଇଠି ଦେଖିପାରୁଥିବା ଆମର ଗୋଟାଏ ଭାଲୁ ଅଛି, ସେପଟରେ ଆଉ ଦୁଇଟା ଖଣ୍ଡେ ଅଛନ୍ତି ଏପଟ ପଟରେ ଦେଖୁ, ସେଇଠି ଏଇଠି ଆଉ ଦୁଇଟା ଖଣ୍ଡେ ଅଛନ୍ତି ଆଉ। ତ ଭାଲୁ ସଫାରି ବି ସହିଲା ଆଉ, ତଳେ ଗୋଟେ ବୁଲୁଛି ଏଇଠି ଦେଖିପାରୁଥିବେ, ଏଇଠି କ'ଣ ଗୋଟେ ଖୋଜାଖୋଜି କରି ଖିଆ ପିଆ କରୁଛି ଆଉ, ନାଇଁ ବସିବେ ନାହିଁ ତଳେ। ଅବିକା ଏଇଟା ଆମର ଲାଷ୍ଟ ହରିଣ ସଫାରି, ଖୋଲୁ ଖୋଲୁ ତ ଏଇଠି ହରିଣ ଦେଖା ହେଲାଣି ଆଉ। ହରିଣ ସଫାରି ଜାଣିକି ୱର୍ଥ ଇଟ୍, ମାନେ ପଇସା ଉଠିବ ହରିଣ ସଫାରିରେ। ହରିଣ ସଫାରି ନନ୍ଦନକାନନ ଭିତରେ ଆପଣମାନେ ଦେଖିପାରୁଥିବେ, ପୁରା ପାଖରେ ପାଖରେ ସବୁ ହରିଣ ଗୁରା ଅଛନ୍ତି ଆଉ। ହରିଣ ସଫାରି ପୁରା ୱର୍ଥ ଇଟ୍, ବରା ହରିଣ ଅଛି ଆମ ପାଖରେ, ସେଇ ପଛରେ ପିକକ୍ ବି ଅଛି, ପଛରେ ସବୁ ମୟୂର ଗୁଡ଼ା ବି ଅଛନ୍ତି। ଏହା ଦେଖନ୍ତୁ ହରିଣ ୱର୍ଥ ଇଟ୍, ଚାରିଆଡ଼େ ହରିଣ। ଆଗରେ କେଜେ ମୟୂର ଅଛନ୍ତି, ସେଇଠି ଦେଖିପାରୁଥିବେ ପୁରା ଗାଡ଼ି ସାଇଡ଼୍ରେ ସାଇଡ଼୍ରେ ମୟୂର ଗୁଡ଼ାକ, ପିକଅପ୍ ପିହେନ ସବୁ ଏପଟେ ଦେଖନ୍ତୁ ଆହୁରି କେତେ ହରିଣ, କେଜେ ହରିଣ। ଯାଇକି ଆମେ ବୁଲିକି ଆସିଲୁ ଆମର ଜଙ୍ଗଲ ସଫାରି, କ'ଣ ବୋଲୁ ସିଂହ ସଫାରି, ଦୁଇଟା ସିଂହ, ବାଘ ସଫାରି ଗୋଟେ ବାଘ, ଦେଖିଲୁ ତୁ ମାମୁଲୁ ମାମୁଲୁ କଣ ଦେଖିଲୁ ଆରେ କହୁନୁ କ'ଣ ଦେଖିଲୁ, ହରିଣ ଦେଖିନୁ ତୁ, ଆ କହୁନୁ ତୁ ଆଉ କ'ଣ ପାଇଁ, ବାଘ ଦେଖି ଛାନି ହେଇଗଲୁ, ହରିଣ ଦେଖିଲୁ କହିଦେଲ ଟିକେ, ଆଉ କ'ଣ ଦେଖିଲ, ଟିଅଣ ଦେଖିଲ, ଆଉ କ'ଣ ଦେଖିଲ, ହରିଣ ଦେଖିଲ, ହରିଣ କେତେ
ପାଞ୍ଚଟା ହରିଣ ନାଇଁ ଆଉ ତମେ କୋଉଥିରେ ବୁଲିବାକୁ ଯାଇଥିଲ ଏସି ବସ୍ରେ ଏବେ ବୋପାଲ ହଉ ଚାଲ ତାପରେ ଅଧବାଟରେ ଗଲାବେଳକୁ ସ୍କର୍ପିଓର ସ୍କ୍ରିନ୍ ହ୍ୟାଙ୍ଗ ହେଇଗଲା ନା ଗୀତ ଆଗକୁ ବଢ଼ୁଛି ନା ପଛକୁ ଯାଉଛି ଭାରି ଟେନସନ୍ ହେଲାଣି ବୁଲାବୁଲି ସାରି ସବୁ କାମ ଦାମ ସାରି ଆମେ ଟିକେ ଆସିଲୁ ଖିଆ ପିଆ କରିବାକୁ ତ ଅବିକା 6:40 ହେଇଛି ତ ଟିକେ ଜଳିଖିଆ ଖାଇବାକୁ ଆସିଲୁ ଆଉ ସିଧା ନନ୍ଦନକାନନ ମାନେ ପଟିଆରୁ ଆମେ ହେଉଛୁ ପାହାଡ଼ କେଉଁଠି ଖାଇବୁ ମୁଁ ଆପଣଙ୍କୁ ଜାଗାଟା ଦେଖାଉଛି ତ ଏଇଠି ଦେଖନ୍ତୁ ଏଇଟା ହେଉଛି ସେ ଜାଗା ଅନ୍ନପ୍ରସାଦ ଆମର ଯେଉଁ ଅଛି ଜଗନ୍ନାଥ 56 ଭୋଗ ତା ସାଇଡ଼ରେ ହିଁ ଅଛି ଆମର ଅନ୍ନପ୍ରସାଦ ଏଇଠି ଆସି ଖାଇବେ ଆର୍ ଟେଷ୍ଟ ଏତେ ଭଲ ମାନେ କ'ଣ କହିବି ତାପରେ ଟିକେ ଆମ ପାହାଡ଼ରୁ ଆସିଥିଲି ଜୟ ମା ଦୁର୍ଗା ମିଷ୍ଟାନ ଭଣ୍ଡାରରୁ ଟିକେ ଆମେ ମିଠା ନେବ ମିଠା ନେଇକି ଚାଲିଲୁ ଆଉ ଓକେ ତ ମଣି ଟିକେ ଶୁଣୁନ ଆରମ୍ଭ ହେଇଗଲା ତ ମୁଁ ଜଙ୍ଗଲ ସଫାରୀ ବିଷୟରେ ଏଇଆ କହିବି କି ଅକେଲା ବୋଲୁଙ୍ଗା ତ ପଚାରୁଙ୍ଗା ମୁଁ କିଛି କହୁନାହିଁ ଆପଣମାନେ ତ ଦେଖିଲେ ଆପଣମାନେ କୁହନ୍ତୁ ଆମର ଟାଇଗର ସଫାରୀ ଭିତରେ ଗୋଟେ ବାଘ ଥିଲା ଟାଇଗର ସଫାରୀ କୁହାହେଇଛି ମାନେ ଟାଇଗର ଆପଣ ଦେଖିବେ ଗୋଟେ ବାଘ ଥିଲା ଲାୟନ ସଫାରୀ ତିନିଟା ଲାୟନ ଥିଲେ ତିନିଟା ସେର ସେର ଓହାଁ ପରେ ତିନ ଥିଲେ ଏକ ବଡ଼େ ସେ ମାନେ ବହୁତ ବଡ଼ ବାଲା ଗୋଟେ ବୋଧେ 5-6 ଗୁଣ୍ଠ 10 ଗୁଣ୍ଠ ଭଳିଆ ଜାଗାରେ ତିନିଟା ସିଂହ ଥିଲେ ତାପରେ ହରିଣ ଭର୍ତ୍ତି ସେଇ ହରିଣ ଯେଉଁ ଆମର ସେଇ ଆମର କଟକର ସେ ଯେଉଁ ଡିଅର ପାର୍କ ତାଠାରୁ ଅଧିକ ଡିଅର ପାର୍କରେ ସିଏ ଯେଉଁ ସଫାରୀ ଭିତରେ ଯେତିକି ହରିଣ ଡିଅର ପାର୍କରେ ତାଙ୍କ ଚାଟ ବୋଲଉଛନ୍ତି କିନ୍ତୁ ଗୋଟେ ମାନେ ମୁଁ ଆପଣଙ୍କୁ କହୁଛି ମୁଁ ନନ୍ଦନକାନନ ମାନେ କଟକ ଛୁଆ ହେଇ ନନ୍ଦନକାନନ ଏଇ ପାଖରେ ହେଇ ମୋ ଦିହାତିରେ ମୁଁ ନନ୍ଦନକାନନର ସଫାରୀ କେବେ ଯାଇନଥିଲି କାରଣ ମୁଁ ସମସ୍ତଙ୍କଠାରୁ ଫିଡ଼ବ୍ୟାକ୍ ଶୁଣିଦେଇଥିଲି ମୁଁ କହିଲି ନା ନିଜେ ନ ମଲେ ମୁଁ ସ୍ୱର୍ଗ ଦେଖିପାରିବିନି ତ ମୁଁ ସେଠୁ ଗଲି 100 ଟଙ୍କା ଏସିରେ 65 ଟଙ୍କା ନନ୍ ଏସିରେ ଭୁଲରେ ଆପଣ ତ ସଫାରୀ ଦେଖିଲେ ତାପରେ ବି ଯଦି ଆପଣଙ୍କର ଇଚ୍ଛା ହେଲା ଯିବା ପାଇଁ ତାହେଲେ ଭୁଲରେ ବି 65 ଟଙ୍କିଆ ଟିକେଟ୍ କରିବେ ନାହିଁ 65 ଟଙ୍କିଆ ସେ ଯେଉଁ ଟିକେଟ୍ରେ ଆପଣଙ୍କୁ କାଚ ପୁରା ଖୋଲା ବସ୍ର କାଚ ସବୁ ଖୋଲା ହେଲା କି ଆଉ ଆପଣ ଯେଉଁ ଭିତରକୁ ଯିବେ ସଫାରୀ ଭିତରକୁ ସେଠି ହେଉଛି ଖାଲି ନାଲି ମାଟି ପଡ଼ିଛି ମାଟି ପଡ଼ିଛି ମାନେ ଖାଲି ଧୂଳି ଉଡ଼ୁଛି ସେ କହିବା କଥା ନୁହଁ ତାଙ୍କ ଭିତରୁ ଗୋଟେ ସିଂହ କି ବାଘକୁ ଗାଧେଇବେ ମାନେ ତା ଦେହରୁ ବୋଧେ ମାନେ 20 ବର୍ଷର ଧୂଳି ବାହାରିବ ମାନେ ଏତିକି ଧୂଳି ବାହାରିବ ସେ ଧୂଳିରେ ଆଉ ଗୋଟେ ସିଂହ ହେଇଯିବ ମାନେ ମାଟି ସିଂହ ମାନେ ଏତେ ଧୂଳି ତା ଭିତରେ ତ ଜମା ବି ବାଉଳାରେ ବି ଯଦି ବି ଆପଣ ସଫାରୀ ଯାଉଛନ୍ତି 65 ଟଙ୍କିଆ ଟିକେଟ୍ କରି ସେ ଖୋଲାରେ ଜମା ଯିବେନି ଧୂଳିରେ ଆପଣ ପୋତି ହେଇଯିବେ 65 ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ 35 ଟଙ୍କା କଥା ଏସିରେ ଯିବେ ଆଉ ତାପରେ କଥା ହେଉଛି ଯଦି କିଏ ମାନେ ବୟସ୍କ ଲୋକ ଅଛନ୍ତି ବା କିଏ ଛୋଟ ପିଲା ଅଛନ୍ତି ଯିଏ ଏତେ ବାଟ ଚାଲିପାରିବନି ତ ଗୋଟେ ଜିନିଷ ଆପଣ ଯାହା ବି ହେଲେ କରିବେ କି ସେ ଯେଉଁ ଟୋଟୋ ବା ସେ ଯେଉଁ ବ୍ୟାଟେରୀ ଗାଡ଼ି ତାକୁ ଯାହା ବି ହେଲେ ବୁକିଂ କରିବେ ଗୋଟେ ଜିନିଷ ମୋତେ ବହୁତ ହି ବେକାର ଲାଗିଲା ମାନେ ପୁରା ମାନେ ମୁଁ ଆମର ମ୍ୟାନେଜମେଣ୍ଟ ଯଦି କିଏ ବି ଭିଡ଼ିଓ ଦେଖୁଛି ପ୍ଲିଜ୍ ଦୟାକରି କିଛି ତାର ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ କାରଣ ଷ୍ଟାର୍ଟିଂରେ ମାନେ ଆମେ ଯେତେବେଳେ ନନ୍ଦନକାନନକୁ ଏଣ୍ଟ୍ରି କରୁଛୁ ସେତେବେଳେ ଆମକୁ ସେ କହୁଛନ୍ତି ବ୍ୟାଟେରୀ ଗାଡ଼ି ଟିକେଟ୍ କର ଆଚ୍ଛା ଠିକ୍ ଅଛି କିନ୍ତୁ ମୁଁ ଯଦି ଟିକେଟ୍ କରିବାକୁ ଗଲି ସେ କହିଲେ ଅବିକା ଗାଡ଼ି ଆଭେଲେବୁଲ୍ ନାହିଁ ଇଏ ନାହିଁ ସେ ନାହିଁ ସେମିତି କରି ସେ ତାଙ୍କର ଗଲେ କଟିଗଲେ ଯେହେତୁ ଆମେ 5ଟା ଲୋକ ଥିଲୁ ତ ସେ ଆମକୁ ପ୍ରାଧାନ୍ୟ ଦେଲେ ନାହିଁ ଯେଉଁଠି 15ଟା ଲୋକ ଅଛନ୍ତି ଗାଡ଼ି ଯେମିତି ପୁରା ଫୁଲ୍ ହେଇଯିବ ତ ସେ ତାଙ୍କୁ ପ୍ରାଧାନ୍ୟ ଦେବେ ଠିକ୍ ଅଛି କିଛି ଅସୁବିଧା ନାହିଁ ମୁଁ କହିବା କଥା ଯେଉଁଠି ଗାଡ଼ି ଯାଇକି ରହୁଛି ମାନେ ମେନ୍ ଗେଟ୍ରୁ ଆରମ୍ଭ ହେଲା ଗାଡ଼ି ଧର ଯାଇ ସଫାରୀରେ ରହିଲା ଆଚ୍ଛା ସଫାରୀ ପର୍ଯ୍ୟନ୍ତ ଗୋଟେ ଲୋକ ଚାଲିକି ଧର ପଳେଇଲା ତାକୁ ଏଠି ଗାଡ଼ି ମିଳିଲାନି କି କିଛି ବି ହେଲା ଗୋଟେ କିନ୍ତୁ ସଫାରୀରୁ ପୁଣି ମେନ୍ ଗେଟ୍ ପର୍ଯ୍ୟନ୍ତ ସେ ବୋଧେ 1.5 କିଲୋମିଟର ଭଳିଆ ରାସ୍ତା କି 2 କିଲୋମିଟର ଭଳିଆ ରାସ୍ତା ତ ଯଦି ତମେ ସଫାରୀରୁ ନେଇକି ଗାଡ଼ିଟା ସଫାରୀ ପାଖରେ ଛାଡ଼ୁଛି ଯେଉଁଠୁ ଛାଡ଼ୁଛି ସେଉଠୁ ଧର କି ଲୋକ ଉଠିବାକୁ ଚାହିଁବ ତ ତାର ଗୋଟେ ସିଷ୍ଟମ୍ କରିବା କଥା ନା ସେଉଠୁ ଯିଏ ଉଠିବାକୁ ଚାହିଁବ ଇନଷ୍ଟାଣ୍ଟ ସେ ଟିକେଟ୍ କରିକି ଯେମିତି ଆଉ ଥରେ ରିଟର୍ନ ଆସିପାରିବ ଧର ମାନେ ଆଙ୍କର ଏଠିକାର ପଲିସି କ'ଣ କି ଯିଏ ଗାଡ଼ିରେ ଯାଇଛି କେବଳ ସେଇ ହିଁ ଆସିପାରିବ କିନ୍ତୁ ଯିଏ ଚାଲିକି ଯାଇଛି ଭାରି ଏକ୍ସପ୍ଲୋର କରିବା ପାଇଁ ଜିନିଷଟା ସେ ଯଦି ରିଟର୍ନ କରିବାକୁ ଚାହୁଁଛି ତାହେଲେ ସେ ଇନଷ୍ଟାଣ୍ଟ ସେଠି ଟିକେଟ୍ କରିକି ରିଟର୍ନ ଗାଡ଼ିରେ କରିପାରିବ ନାହିଁ ତ ଏଇ ଜିନିଷଟା ଯଦି ପ୍ଲିଜ୍ ଦୟା କରିକିନା ଆପଣମାନେ ଆ ଉପରେ କିଛି ୱାର୍କ କରିପାରିବେ
କି ଆଉ ଗାଡ଼ି ବଢ଼େଇ ପାରିବେ ତାକି ଯିଏ ଚାଲିକି ଯାଇଛି ସିଏ ଯେମିତି ଗାଡ଼ିରେ ଫେରିପାରିବ କିମ୍ବା ଯିଏ ଗାଡ଼ିରେ ଯାଇଛି ସେ ଚାଲିକି ଫେରିପାରିବ କି ଏଇଭଳି କିଛି ତ ଗୋଟେ ଆର ସଲ୍ୟୁସନ୍ ଦରକାର କାରଣ ଗୋଟେ ଲୋକ ହଁ ଜୋସ୍ରେ ଜୋସ୍ରେ 2 କିଲୋମିଟର ଚାଲିକି ପଳେଇବ କିନ୍ତୁ ସେ ଯେତେବେଳେ ରିଟର୍ନ କରୁଛି ସିଏ ଆଉ ତା ଆଗରେ ଯେତେବେଳେ ଦେଖୁଛି ସିଏ କି ଗାଡ଼ିରେ ସବୁ ଲୋକ ବସିକି ଆରାମସେ ପଳଉଛନ୍ତି ଭାଇ ବାଧୁଛି ପ୍ରବଳ ବାଧୁଛି ପ୍ରବଳ ବାଧୁଛି ସେଇ ଟାଇମ୍ରେ ଇଚ୍ଛା ହେଉଛି ଭାଇ ତୁ 100-200 ଜ୍ୟାଦା ନେଲେ ବଟ୍ ତୁ ଲେଖେ ଛୋଡ଼ ଦେଉ ଧର କିନ୍ତୁ ସେମାନେ ସେଗୁଡ଼ା ବି କରୁନାହାନ୍ତି ମୁଁ ଟିକେ ଇଏ ଟ୍ରାଏ କଲି ମୁଁ ଭାଇ ଗୋଟେ ଦିଅ ଗୋଟେ ଚାଲ ଟିକେ ଛାଡ଼ିଦିଅ 2 କିଲୋମିଟର ପୁଣି ଏତେ ଗୋଟେ ଯିବୁ ଗୋଟେ କ'ଣ ଖର୍ଚ୍ଚ ବାଣି ଦେବା ଗୋଟେ ବୁଝିବା ନାଇଁ ଭାଇ ସେଗୁଡ଼ା ହେଇପାରିବ ସଚ୍ଚୋଟ ଲୋକ କିନ୍ତୁ ସେ ପଇସା ପତ୍ର ଇଏ ସିଏ କିଛି କରିବେନି ତାଙ୍କର ନିୟମ ଯାହା ନିୟମ କିନ୍ତୁ ମୁଁ କହୁଛି ଦୟାକରି ଟିକେ ସେ ନିୟମରୁ ଯଦି ସେଇ ନିୟମ ଥାଉ କିନ୍ତୁ ଆଉ ଯଦି କିଛି ଗୋଟେ ନୂଆ ରୁଲ୍ କରିହେଲା କି ଯିଏ ଚାଲିକି ପଳେଇ ସେଥିରେ ଫେରିବାକୁ ଚାହିଁବ ସିଏ ଫେରିପାରିବ ତାହେଲେ ବହୁତ ଭଲ ହୁଅନ୍ତା ନହେଲେ ଭାଇ 2 କିଲୋମିଟର ସଫାରି ଚାଲିଗଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି ତାପରେ ସଫାରି ଦେଖି ସାରିଲା ପରେ ହଉ ଆପଣମାନଙ୍କୁ ସଫାରି କେମିତି ଲାଗିଲା ପ୍ଲିଜ୍ ଦୟାକରି ମୋତେ କମେଣ୍ଟରେ କରିବେ କାରଣ କମେଣ୍ଟରେ ମୋତେ କହିବେ କାରଣ ଅକେଲା ବୋଲୁଙ୍ଗା ତ ଫସି ଯାଉ ଏହା ହେଉଛି ଟୋଟାଲ ପରେ କଥା ଆଜି ମଧ୍ୟ ଏତିକି ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ ମାଛ ଗୁଡ଼ା ବଢ଼ିଆ ଥିଲା ଭାଇ ଗୋଟେ ମାଛ ସେଠି ଯେଉଁ ଥିଲା ମାନେ ରେଡ୍ ଟେଲ୍ ଭାଇ ଅଲଗା ପ୍ରକାର ମାଛଟା ଥିଲା ମାନେ ରେଡ୍ ଟେଲ୍ ଜାଏଣ୍ଟ ଗରାମି ଭାଇ ମୁଁ ସେଠି ମାଛ ଦେଖିଲି ସାଙ୍ଗେ ସାଙ୍ଗେ ଆସି ଆକ୍ୱାରିୟମ୍ରେ ପଚାରିଛି ମୋର ତ 6-7 ଆକ୍ୱାରିୟମ୍ ଅଛି ଆପଣମାନେ ଜାଣିଥିବେ ଆକ୍ୱାରିୟମ୍ ବ୍ଲଗ୍ ଯେଉଁଟା ପଡ଼ିଥିଲା ତ ମୋର ଜାଏଣ୍ଟ ଗରାମି ଗୋଟେ ଅଛି ହ୍ୱାଇଟ୍ କଲର୍ ମୋତେ ଗୋଟେ ରେଡ୍ ଟେଲ୍ ଜାଏଣ୍ଟ ଗରାମି ମାନେ ଉଫ୍ ଭାଇ ସେ ମାଛଟା ଦେଖାଗଲା ମୁଁ ମାନେ ଆତ୍ମା ଶାନ୍ତି ହେଇଗଲା ମାଛ ଦେଖିକି ତ ମୁଁ ସାଙ୍ଗେ ସାଙ୍ଗେ ବୁଝିଲି ସେ କହିଲେ 4,000 ଟଙ୍କା ପଡ଼ୁଛି ପର୍ ପିସ୍ ମାନେ 3,000-4,000 ଟଙ୍କା କିନ୍ତୁ ସେ ଆସିବ ଏଡ଼ିକିଡ଼ି ଯଦି ସେ ଏଡ଼ିକିଡ଼ିକି ଆସିଲା ମୋର ରେଡ୍ ଟେଲ୍ କ୍ୟାଟଫିସ୍ ଗୁଡ଼ା ଏଡ଼େ ଗୁଡ଼ା ସେ ଯଦି ଏଡ଼ିକିଡ଼ିଏ ଜାଏଣ୍ଟ ଗରାମି 4,000 ଟଙ୍କା ଦେଇ ମୁଁ ଆଣିଲି ଏମାନେ ତାକୁ ଢକିନା ଢୋକିଦେବେ ସେଇଟା ଟିକେ ଅସୁବିଧା ହଉ ଠିକ୍ ଅଛି ଆଜି ପାଇଁ ଏତିକି ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ 50K ଏଇ ଆପଣ ସବସ୍କ୍ରାଇବ୍ କଲେ ଆଉ ହେଇଗଲା ଜଲ୍ଦି ମୋତେ କମେଣ୍ଟରେ କହିଲେ ସଫାରି କେମିତି ଲାଗିଲା କାରଣ ଅକେଲା ବୋଲୁଙ୍ଗା ତ ଫସି ଯାଉଙ୍ଗା ସାଇନିଂ ଅଫ୍ ଜେନାବୁ ବ୍ଲଗ୍ ଖରମ କୋଉଠି କଟକ ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ ମହାନଦୀ କାଠ ଯୋଡ଼ି ଆମ କବଚ।